ପାହାଡ଼ ପର୍ବତ ଘେରା ସବୁଜ ବନାନୀ ମୋହନା ବନାଞ୍ଚଳରେ ବିଭିନ୍ନ ସରୀସୃପ ଦେଖାଦିଅନ୍ତି। ସେଥିମଧ୍ୟରୁ ବିରଳ କଉଡ଼ିଆ ଚିଟି ସାପ ଅନ୍ୟତମ। କୌଣସି ଏକ ପାହାଡ଼ିଆ ଅଞ୍ଚଳରୁ ଏକ କଉଡ଼ିଆ ଚିଟି ଆସି ମୋହନା ବଜାର ମୁଖ୍ୟ ସଡ଼କ ପାର୍ଶ୍ୱରେ ରହୁଥିବା ଶିକ୍ଷାବିତ୍ ମଧୁସୂଦନ ପାଢ଼ୀଙ୍କ ରୋଷେଇ ଘରେ ରହିଥିଲା। ଶ୍ରୀ ପାଢ଼ୀ ସାପକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ କେଦାର ବେହେରା ଓ ଅନ୍ତର୍ଯ୍ୟମୀ ଦଳାଇ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ ସାତ ଫୁଟିଆ କଉଡ଼ିଆ ଚିଟିକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଥିଲେ। ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।